ଶିକ୍ଷା କ୍ଷେତ୍ରକୁ ମହାତ୍ମା ଗାନ୍ଧୀଙ୍କର ଅବଦାନ। 1936 ମସିହାରେ ଗାନ୍ଧୀଜୀ ଏକ ଶିକ୍ଷା ପ୍ରବର୍ତ୍ତନ କଳ୍ପନା କରିଥିଲେ, ଯାହାକୁ ୱାର୍ଦ୍ଧା ଶିକ୍ଷା ଯୋଜନା ବା ମୌଳିକ ଶିକ୍ଷା କୁହାଯାଏ। ଗାନ୍ଧୀଜୀଙ୍କ ମତରେ ମୌଳିକର ଅର୍ଥ ହେଲା ଆବଶ୍ୟକ ତଥା ଖାଦ୍ୟ, ବସ୍ତ୍ର ଓ ବାସସ୍ଥାନ ପୂରଣ କରିବା ଶିକ୍ଷା। ଏହି ଶିକ୍ଷାର ଶିଶୁର ସର୍ବାଙ୍ଗୀନ ବିକାଶକୁ ବୁଝାଇଥାଏ। ଗାନ୍ଧୀଜୀଙ୍କ ମତରେ ଶିକ୍ଷାର ଅର୍ଥ ହେଲା, ମୋ ମତରେ ଶିଶୁ ଓ ମାନବର ଶାରୀରିକ, ମାନସିକ ଓ ଆଧ୍ୟାତ୍ମିକର ଗୁଣର ସର୍ବାଙ୍ଗୀନ ବିକାଶକୁ ଶିକ୍ଷା କୁହାଯାଏ। ଏହା ଶରୀର ଓ ମନ ଓ ଆଧାରର ସମନ୍ୱୟ ହିଁ ଶିକ୍ଷା। ମୌଳିକ ଶିକ୍ଷାର ମୁଖ୍ୟ ଉପାଦାନ ଓ ଲକ୍ଷ୍ୟଗୁଡ଼ିକ ହେଲା ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍। ସେ ଦେଇଥିଲେ ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍, ଅବୈତନିକ ଓ ବାଧ୍ୟତାମୂଳକ ଶିକ୍ଷା। ଏହି ଶିକ୍ଷା ଯୋଜନାକୁ ଅନୁଯାୟୀ 6ରୁ 14 ବର୍ଷ ପର୍ଯ୍ୟନ୍ତ ସମସ୍ତ ବାଲକ ବାଲିକାଙ୍କୁ ମାଗଣା ଅବୈତନିକ ଶିକ୍ଷା ପ୍ରଦାନ କରାଯିବ। ମାନେ 6ରୁ 14 ବର୍ଷ ପର୍ଯ୍ୟନ୍ତ ଯେଉଁ ବାଲକ ବାଲିକା ଅଛନ୍ତି ସେମାନଙ୍କୁ ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ ଶିକ୍ଷା ଦିଆଯିବ। ଏହି ଶିକ୍ଷାର ପ୍ରଥମ 5 ବର୍ଷକୁ ନିମ୍ନ ବୁନିୟାଦୀ ଓ ଶେଷ 3 ବର୍ଷକୁ ଉଚ୍ଚ ବୁନିୟାଦୀ କୁହାଯାଉଥିଲା। ମାନେ ପ୍ରଥମ 5 ବର୍ଷକୁ ନିମ୍ନ ବୁନିୟାଦୀ କୁହାଯାଉଥିଲା ଓ ଶେଷ 3 ବର୍ଷକୁ ଉଚ୍ଚ ବୁନିୟାଦୀ କୁହାଯାଉଥିଲା। ପ୍ରାଥମିକ ଶିକ୍ଷା ଅବୈତନିକ, ବାଧ୍ୟତାମୂଳକ ଓ ସର୍ବଜନୀନ ହେବା ଆବଶ୍ୟକ। ଇଂରାଜୀ ଶିକ୍ଷାକୁ ପାଠ୍ୟକ୍ରମର ଅନ୍ତର୍ଭୁକ୍ତ କରାଯାଇ ନଥିଲେ। ମାନେ ସେ ଇଂରାଜୀ ଶିକ୍ଷାକୁ ପସନ୍ଦ କରୁନଥିଲେ। ମହାତ୍ମା ଗାନ୍ଧୀ ଚାହୁଁଥିଲେ ଯେ ମାତୃଭାଷାରେ ଶିକ୍ଷାଦାନ କଲେ ଶିଶୁର ସର୍ବାଙ୍ଗୀନ ବିକାଶ ହୋଇପାରିବ। ସେଥିପାଇଁ ସେ ମହାତ୍ମା ଗାନ୍ଧୀ ଇଂରାଜୀ ଭାଷାକୁ ବିରୋଧ କରୁଥିଲେ। ସେ ଦେଇଥିଲେ ଆଉ ଏକ ଅନ୍ୟ ଯେ ମାତୃଭାଷା ଉପରେ ଗୁରୁତ୍ୱ ପ୍ରଦାନ, ମାନେ ନିଜ ମାତୃଭାଷା ଉପରେ ଗୁରୁତ୍ୱ ପ୍ରଦାନ କରୁଥିଲେ। ମାତୃଭାଷା ମାଧ୍ୟମରେ ଶିକ୍ଷାଦାନ ଉପରେ ଗାନ୍ଧୀଜୀ ଗୁରୁତ୍ୱ ଦେଇଥିଲେ। ତାଙ୍କ ମତରେ ମାତୃଭାଷା ମାଧ୍ୟମରେ ଶିଶୁ ନିର୍ଭୟରେ ତାର ମତ ପ୍ରକାଶ କରିପାରିବ ଓ ଅନ୍ୟ ଭାବକୁ ଗ୍ରହଣ କରିପାରିବ। ମାନେ ସେ ଯେଉଁ ମାତୃଭାଷା ମାଧ୍ୟମରେ ଶିକ୍ଷା ଦେଉଥିଲେ ଯେ ପିଲାଙ୍କ ମନରେ, ତାଙ୍କ ମତରେ ମାତୃଭାଷା ମାଧ୍ୟମରେ ଯଦି ଶିଶୁଟି ଶିକ୍ଷା କରିବ, ଯେ ଶିଶୁ କରିବ ତାର ମତ ପ୍ରକାଶ ଶିକ୍ଷକଙ୍କ ଆଗରେ କରିପାରିବ। ସେ କ'ଣ ବୁଝିପାରିଲା, କ'ଣ ବୁଝିପାରିଲା ନାହିଁ, ସେ ତା ନିଜ ଭାଷାରେ ଶିକ୍ଷକଙ୍କ ଆଗରେ ତାଙ୍କର ମତ ପ୍ରକାଶ କରିପାରିବ ବୋଲି ମହାତ୍ମା ଗାନ୍ଧୀ ସୂଚାଇଥିଲେ। ମହାତ୍ମା ଗାନ୍ଧୀ ଚାହୁଁନଥିଲେ ଇଂରାଜୀ ମାଧ୍ୟମରେ ଶିଶୁକୁ ଶିକ୍ଷାଦାନ କରାଯିବାକୁ। ଏଇଟା କେବେ ମଧ୍ୟ ସେ ଚାହୁଁନଥିଲେ ମହାତ୍ମା ଗାନ୍ଧୀ ଇଂରାଜୀ ମାଧ୍ୟମରେ ଶିକ୍ଷାଦାନ ଶିଶୁକୁ କରାଯିବ ବୋଲି। ତାପରେ କୁଟୀର ଶିଳ୍ପ ଭିତ୍ତିକ ଶିକ୍ଷା। ଗାନ୍ଧୀଜୀ ଚାହୁଁଥିଲେ ହସ୍ତଶିଳ୍ପ ଶିକ୍ଷାଦାନ ଏକମାତ୍ର ପଥ, ଯାହା ହସ୍ତପଦ, ଚକ୍ଷୁ, କର୍ଣ୍ଣ ପ୍ରଭୃତି ଇନ୍ଦ୍ରିୟମାନଙ୍କର ଉପଯୁକ୍ତ ବ୍ୟବହାର ଦ୍ୱାରା ମାନସିକ ବା ବୌଦ୍ଧିକ ଜ୍ଞାନର ବିକାଶ ଘଟେ ବୋଲି କହୁଥିଲେ। ସେ ସେଥିପାଇଁ କହିଥିଲେ କୁଟୀର ଶିଳ୍ପ ଭିତ୍ତିକ ଶିକ୍ଷା ପ୍ରଦାନ କରିଥିଲେ। ଆତ୍ମସଂଯମ ଓ ଆତ୍ମନିଷ୍ଠ, ସେଲ୍ଫ ରିଲାଏଣ୍ଟ ଆଣ୍ଡ ସେଲ୍ଫ କଣ୍ଟ୍ରୋଲ। ଛାତ୍ରଛାତ୍ରୀମାନେ ପ୍ରାର୍ଥନା ସଭାରେ ସଦାଚାର ପାଳନ ଯୋଗୁଁ ଆତ୍ମସଂଯମ ଶିକ୍ଷା କରନ୍ତି। ଛାତ୍ର ବା ସଭାରେ ସକାଳ ଓ ସନ୍ଧ୍ୟା ସମୟରେ ସମବେତ ପ୍ରାର୍ଥନା ଆତ୍ମସଂଯମ ବୃଦ୍ଧି କରେ। ମାନେ ପ୍ରଥମେ ଯଦି ଶିଶୁ ସକାଳରେ ପ୍ରାର୍ଥନା କରିବ ଏବଂ ସନ୍ଧ୍ୟାରେ ତାର ମନରେ ପଢ଼ିବାର ଦକ୍ଷତା, ମାନେ ମନ ଶାନ୍ତି ହେବ। ସେଥିପାଇଁ ସେ ମହାତ୍ମା ଗାନ୍ଧୀ ଆତ୍ମସଂଯମ ଓ ଆତ୍ମନିଷ୍ଠ
ଦେଇଥିଲେ କହୁଥିଲେ ସେ। ତାପରେ ଚରିତ୍ର ଗଠନ, ଚାପ୍ଟର ବିଲ୍ଡିଂ। ଚରିତ୍ର ଗଠନ ମୌଳିକ ଶିକ୍ଷାର ପ୍ରଧାନ ଲକ୍ଷ୍ୟ ଥିଲା। ଗାନ୍ଧିଜୀଙ୍କ ମତରେ ମାନବର ଚରିତ୍ର ନିର୍ମଳ ନହେଲେ ସେ ଭଗବାନଙ୍କ ପାଖରେ ପହଞ୍ଚି ପାରିବ ନାହିଁ। ଗୁରୁଜନ ପ୍ରତି ସମ୍ମାନ, ଲଘୁଜନଙ୍କୁ ସ୍ନେହ ଓ ସାଙ୍ଗସାଥୀମାନଙ୍କର ସହ ସଦାଚାର ଆଦି ଦ୍ୱାରା ଶିଶୁର ଉତ୍ତମ ଚରିତ୍ର ଗଠନ ସମ୍ଭବ ହୋଇଥାଏ ବୋଲି ସେ ମହାତ୍ମା ଗାନ୍ଧୀ କହିଥିଲେ। ଭଗବାନଙ୍କୁ ପ୍ରାର୍ଥନା କରିବା, ଗୁରୁଜନମାନଙ୍କୁ ସମ୍ମାନ ସହ ଆଦର୍ଶ ଦେବା ସେ ମହାତ୍ମା ଗାନ୍ଧୀ କହିଥିଲେ, ତାକୁ ଚରିତ୍ର ଗଠନ କୁହାଯାଉଥିଲା। ସେ ଚରିତ୍ର ଉପରେ ମଧ୍ୟ କହିଥିଲେ।